ମହାନଦୀ ର ଜଳରେ ଆମର ବି ଓଡ଼ିଶାର ଅଧିକାର ଅଛି। ଓଡ଼ିଶାର ଅଧିକାରକୁ ଯେଉଁମାନେ କ୍ଷୁର୍ଣ୍ଣ କରୁଛନ୍ତି ତାର ବିରୁଦ୍ଧରେ ବିଜୁ ଜନତା ଦଳର ଆମ ଦଳ ତରଫରୁ ଆମର ସଭାପତି ନବୀନ ପଟ୍ଟନାୟକ ଗୋଟିଏ ଫେକ୍ ଫାଇଣ୍ଡିଂ ଟିମ୍ ଗଠନ କରିଥିଲେ ଏବଂ ତାଙ୍କୁ ପ୍ରସନ୍ନ ଆଚାର୍ଯ୍ୟ ନେତୃତ୍ୱ ନେଇଥିଲେ ଏବଂ ଆମେମାନେ ସମସ୍ତେ 2016 ମସିହାରେ ଏଠୁ ବିଳାସପୁର ପର୍ଯ୍ୟନ୍ତ ଯାଇଥିଲୁ। ଯେତେ ଗୁଡ଼ିଏ ବ୍ୟାରେଜ୍ ତିଆରି ହୋଇଛି, ଯେତେ ଗୁଡ଼ିଏ ସେ ଜାଗାରେ ଅନଏଥିକାଲ ଯେଉଁ କାମ କରାହେଇଥିଲା ସେ ସମୟରେ ସେ ସରକାରଙ୍କ ଦ୍ୱାରା, ସେ ସବୁକୁ ଆମେ ଦେଖିକି ଆସିଲୁ। ସବୁଗୁଡ଼ିକ ହେଉଛି ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ୍, ଏ ଯେତେ କୁହନ୍ତୁ କଲମା କୁହନ୍ତୁ, ଆମର କେଲୋ ବ୍ରିଜ୍ କୁହନ୍ତୁ ବା ଆମର ଶିବରି ନାରାୟଣ ଉପରେ କୁହନ୍ତୁ, ଏ ଯେତେ ଅଛି ଏ ସବୁ ହେଉଛି ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ୍। ଏମାନେ ପାଣି ଜମା କରି ଇଣ୍ଡଷ୍ଟ୍ରିକୁ ବିକୁଥିଲେ ଏବଂ ବିକିକିରି ଇଣ୍ଡଷ୍ଟ୍ରି କେବଳ ଚଳାଇବା ପାଇଁ ଏ କାମ କରିଥିଲେ। ଏହାକୁ ଆମେମାନେ ସେ ସମୟରେ ବିଳାସପୁର ଯାଇଥିଲୁ ଏବଂ ବିଳାସପୁରରେ ସେ ସମୟରେ ଅର୍ପା ଭାଇସାଜର ଯେଉଁ ଅଛି ସେ ଜାଗାରେ ଗୋଟେ ବ୍ୟାରେଜ୍ଟେ ସେ ତିଆରି କରାହେଉଥିଲା, ତାକୁ ମଧ୍ୟ ଆମେମାନେ ବିରୋଧ କରିଥିଲୁ। ଏବଂ ସେ ସମୟରେ ଆମର ସରକାର ଏବଂ ଆମର ଦଳ ଦୁଇଟି ଆମେ ବିରୋଧ କରିଥିଲୁ ଏ ଆମର ମହାନଦୀର ସୁରକ୍ଷା ନିମନ୍ତେ। ଏବଂ ଅଣ ସିଜନ୍ରେ, ଅଣ ମନସୁନ୍ ସମୟରେ ଆମର ଯେଉଁ ଓଡ଼ିଶାର ଅଧିକାର ଅଛି ସେ ଅଧିକାର ଆମେ ଯେପରି ପାଇପାରିବୁ ଏବଂ ଆମର ମହାନଦୀକୁ ଆମେ ବଞ୍ଚାଇ ପାରିବୁ, ସେଇଥିପାଇଁ ଆମେ ମହାନଦୀ ଆନ୍ଦୋଳନ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ। ଆପଣମାନେ ଜାଣିଛନ୍ତି ଆମେ ସୁଖାସୋଢ଼ାରୁ ଆମର ମହାନଦୀ ବଞ୍ଚାଓ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ସେ ଆନ୍ଦୋଳନ ଯାଇକରି ପାରାଦ୍ୱୀପ ପାଖରେ ସରିଥିଲା, ଯେଉଁ ଜାଗାରେ ମୁହାଣ ଅଛି ଆମର ମହାନଦୀ ମିଶୁଛି ସମୁଦ୍ରରେ। ତ ଏଇ ଜାଗାରେ ବର୍ତ୍ତମାନ ଯେଉଁ କଥାକୁ ଆପଣ କହୁଛନ୍ତି ଯେ ଏଇ ଜାଗାରେ ଆମେ ଦେଖୁଛୁ ବିଗତ ବର୍ଷ ଅପେକ୍ଷା ଏଥର ପୁରା ମହାନଦୀ ଶୁଖିଲା ପଡ଼ିଛି। ଆପଣ ତା ଉପରେ ଯଦି କଲମା ବ୍ରିଜ୍ ଦେଖିବେ ସେଥିରେ ପାଣି ଭରିଛି, ସେମାନେ ବୁନ୍ଦି ହେଲେ ବି ପାଣି ଛାଡ଼ିବା ପାଇଁ ନାରାଜ। ଏହା ନିଶ୍ଚିତ ରୂପରେ ଚିନ୍ତାର ବିଷୟ ଏବଂ ଏହା ଉପରେ ବିଭିନ୍ନ ସମୟରେ ଟ୍ରିବ୍ୟୁନାଲ ଗଠନ ହୋଇଛି। ଗଠନ ହେଲା ପରେ ବି ଟ୍ରିବ୍ୟୁନାଲର କୌଣସି ଏମିତି ଆକ୍ଟିଭିଟିଜ୍ ଦେଖାଗଲାନି ଯାହାଦ୍ୱାରା ଓଡ଼ିଶାର ସ୍ୱାର୍ଥ ସାଧନ ହୋଇପାରିବ। ତଥାପି ଆମର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଏବଂ CWCକୁ ଏହିପରି ଭାବରେ ଜଣାଇଛନ୍ତି ଏବଂ ଓଡ଼ିଶାର ଅଧିକାର ପାଇଁ ଲଢ଼େଇ ଲଢ଼ିଛନ୍ତି। ଆମେ ଚାହୁଁଛୁ ଯେ ଓଡ଼ିଶାର ଯେଉଁ ଅଣ ମନସୁନ୍ ସିଜନ୍ରେ, ଅଣ ମୌସୁମୀ ସିଜନ୍ରେ ତାର ଯେଉଁ ଅଧିକାର ଅଛି, ଯେଉଁ ପାଣି ପ୍ରବାହ ହେବାର କଥା, ସେ ତାକୁ ସେ ଅଧିକାର ଦିଆଯାଉ। ନଚେତ୍ ଆମର ହୀରାକୁଦ ଡ୍ୟାମ୍ କୁହନ୍ତୁ, ଓଡ଼ିଶାର 10ଟି ଜିଲ୍ଲାରୁ ଅଧିକ ଯେଉଁମାନେ ପିଇବା ପାଣି, ଜଳସେଚିତ ପାଣି ଏସବୁ ପାଉଛନ୍ତି, ସେମାନେ ତାଙ୍କର ଅଧିକାର ହରାଇବେ ଏବଂ ସେ ଅଞ୍ଚଳ ନିଶ୍ଚିତ ରୂପରେ ପ୍ରପୀଡ଼ିତ ହେବେ। ଏବଂ ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ମତ୍ସ୍ୟଜୀବୀ, ଚାଷୀ, ଏ ସମସ୍ତେ ଉପେକ୍ଷିତ ହେବେ ଏବଂ ସେମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେବେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଅଛି ଯେ ଆମର ଓଡ଼ିଶାର ଯେଉଁ ଅବବାହିକା ଅଛି, ଲୋୟର ବେସିନ୍ ଅଛି ମହାନଦୀର, ସେ ଅଞ୍ଚଳରେ କିପରି ଲୋକମାନଙ୍କୁ ଜଳସେଚନର ସୁବିଧା ମହାନଦୀ ପାଣିରେ ଏବଂ ଲୋକମାନଙ୍କୁ ପିଇବା ପାଣିର ସୁବିଧା, ଯେଉଁମାନେ ମହାନଦୀ କୋଳିଆ ଅଞ୍ଚଳରେ ଅଛନ୍ତି ଏବଂ ସେଠୁ ବିଭିନ୍ନ ସମୟରେ 50 କିଲୋମିଟର 100 କିଲୋମିଟର ମଧ୍ୟ ପର୍ଯ୍ୟନ୍ତ ଲୋକମାନଙ୍କୁ ପାଣି ଯୋଗାଇ ଦିଆଯାଉଛି। ତ ଏହି ସ୍ଥିତିରେ ନିଶ୍ଚିତ ରୂପରେ ଯେଉଁ କାର୍ଯ୍ୟକ୍ରମ କହୁଛନ୍ତି ଆପଣ, ବ୍ୟାରେଜ୍ ଗୁଡ଼ିକ ବନା ହେବା କଥା, ସେଥିରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି ଏବଂ ଏହା ନିଶ୍ଚିତ ରୂପରେ କାର୍ଯ୍ୟକାରୀ ହେବ। ଧୀରେ ଧୀରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଏ ଅଞ୍ଚଳକୁ ଗମନ କରିଛନ୍ତି ଏବଂ ନିଶ୍ଚିତ ରୂପରେ ଏ କାର୍ଯ୍ୟକୁ ସେ କରିକି ଦେଖିବେ।